Hello, hi friends, good morning, ଜୟ ଜଗନ୍ନାଥ। Welcome କରୁଛି ମୋ ମିନି ବ୍ଲଗ୍ ଟିଚର୍। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସକାଳୁ ସକାଳୁ ଏଠି ଠାକୁର ପୂଜା କରିଦେଇ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଦିଆ ପୂର୍ଣ୍ଣିମା। କାହିଁକିନା ମୋ ଭିଡ଼ିଓଟା ଟିକେ ଲେଟ୍ରେ ପଡ଼ୁଛି, ମୋବାଇଲ ବି ଖରାପ, ତାପରେ ଛାର ବହୁତ ସାରି ଅସୁବିଧା ହିଁ ଥିଲା। ତାପରେ ଏଇଠି ମୁଁ ଆସି ମେଡ଼ିକାଲରେ ପହଞ୍ଚିକିରି ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇ ଦେଇକିରି ତାପରେ ଚାଲି ଆସିଲି ପରିବା କିଣିବାକୁ। ପରିବା ବାପଲୋ, କି ରେଟ୍! ପରିବାକୁ ନେଇ ଆସିଲୁ, ତାକୁ ନେଇକିରି ପୁଣି ପଳେଇ ଆସିଲୁ ଘରକୁ। ଘରକୁ ଅଭିମୁଖେ ଯାତ୍ରା କଲୁ। ଏଇଠି ଦେଖୁନାହାନ୍ତି, ଯାତ୍ରା କଲା ବାଟରେ ଏଇଠି ପୁଅ ଆମର କହିଲା, "ମାମାଲୋ, ଡ୍ରାଗନ୍ ଫ୍ରୁଟ୍ଟା ନେବି।" ଲୋ ମା, ଇଏ କି ଫଳ? ଆମେ ତ ଜୀବନରେ କେବେ ଖାଇନୁ। ହଉ ଦେଖିବା, ଗୋଟେ ଚାଖିଦେବା। ଏହା କେଜି ବାପା 200 ଟଙ୍କା। ତାପରେ ଆମେ ଧରିକିରି ଘରକୁ ଆସିଲୁ। ପୁଅ ପୁରା ମୋର ଭାରି ଖୁସି, ମାନେ ତାକୁ କାଟିବ, ଖାଇବ, ସେ କେମିତି ଲାଗୁଛି ଟେଷ୍ଟ କରିବ। ତାକୁ ଆଣି ସାରିଲା ପରେ କହୁଛି, "ମାମା, ମୋତେ ଦେ, ମୁଁ ଟିକେ ଭିଡ଼ିଓ କରିବି।" ମୁଁ, "ହଉ, ଠିକ୍ ଅଛି, ନେ।" ଏଇଠି ଦେଖୁନାହାନ୍ତି, ସେ କେମିତି ଧରିକି ଦେଖାଉଛି। ତାପରେ ଆମେ ଆସି ଇଏ କଲେ, "ଦେ, ମୁଁ ଚୁଡ଼ା କଦଳୀ ଖାଇବା ପାଇଁ ମୁଁ ନଡ଼ିଆ କରିଦେଉଛି।" ମୁଁ, "ହଉ, ତୁମେ କର, ମୁଁ ଆଉ ଗୋଟେ କାଟୁଛି।" ପୁଅ ପୁରା ଅସ୍ତବ୍ୟସ୍ତ। ଆମେ ବି ସମସ୍ତେ ଏକ୍ସାଇଟମେଣ୍ଟ ଅଛି, କେମିତି ଲାଗିବ ଟେଷ୍ଟଟା। ଟୋଟାଲି ଦେଖିଲା ହିଁ ଭଲ ଲାଗିଲା ବାପା, ମୋତେ ଟୋଟାଲି ହିଁ ଭଲ ଲାଗିଲାନି। ଲାଷ୍ଟକୁ ତାକୁ ଜୁସ୍ କରିଦେଲି। ମୋ ପୁଅ କ'ଣ ଖଣ୍ଡେ ଖାଇଲା। ବୋଉଙ୍କୁ କହିଲେ, "ହଁ, ସେମିତି କିଛି ଭଲ ଲାଗୁଛି।" ତାପରେ ଏଇଠି ମୁଁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ଅରୁଆ ଭାତ, ଡାଲମା, ଖଟା କରିଦେଇ ଖାଇ ଦେଇଥିଲୁ। ତାପରେ ଏଇଠି ଦେଖୁନାହାନ୍ତି, ମୁଁ ମେଡ଼ିସିନ, ଏ ଜୀବନ ଖାଲି ମେଡ଼ିସିନରେ ହିଁ ବନ୍ଧା। ମେଡ଼ିସିନ ନ ଖାଇଲେ ମଣିଷ ବଞ୍ଚିପାରିବନି। ଛାଡ଼, କେତେ ପ୍ରକାର ମେଡ଼ିସିନ ଆଣିକି ପଳେଇ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ।